ଫ୍ରାଏଡ଼୍ ରାଇସ୍, ଭାତ, ଆଳୁ ପନିର ତରକାରୀ, ଡାଲି ହେଇଛି, ଆମ୍ବ କାକୁଡ଼ି ଥୁଆ ହେଇଛି, କଟା ହେବ, ଖିଆ ହେବ ଆଉ, ଖାଇଲା ବେଳକୁ କାଟିବୁ ଖାଇବୁ। ରୋଷେଇ ସରିଲା, ଆମର କୁଣିଆ ଆସିଲେ ସାବିତ୍ରୀ ଭାର ନେଇକିରି, ସମୁଦି ସମୁଦିଣୀ ସାନ ସମୁଦି ଆସିଛନ୍ତି। ଆଉ ଦୁଇ ଜଣ କୁଣିଆ ରାସ୍ତା ଭୁଲି ଯାଇଛନ୍ତି, ଆସିବେ। ଆସିଲେ ସାବିତ୍ରୀ ଭାର ନେଇକି, ଦେଖିବ ଛୁଡ଼ି ସୁଷମାରୁ ସାବିତ୍ରୀ ଭାର ଆସିଛି। ବଢ଼ିଆ ଆସିଛି ଆଉ, ଏଇ ଲୁଗାପଟା ସବୁ ଆସିଛି।
ସୁଷମା ସାନ ଖୁଡ଼ୀ ତାଙ୍କ ଝିଅ ସୁଷମା ବସିଛି, ସାବିତ୍ରୀ ଭାର ନେଇକି ଆସିଛନ୍ତି। ଭିଡ଼ିଓଟି ଏଇଠି ରଖିଲି, ଭିଡ଼ିଓଟି ଭଲ ହେଇଥିଲେ ଲାଇକ୍ ସେୟାର୍ ସବସ୍କ୍ରାଇବ୍ କରିବେ। ରହିଲି, ବାଏ।